କେନ୍ଟା 200, 300, 400 ଲେଖା ପଡ଼ୁଛି, ଏକଡ଼େ ଖାଇଥିଲେ ବି 10 ଡିସିମିଲ୍ କରୁଛନ୍। ବାଘ ଭାଲୁ ବି ଆଉଛନ୍ ଯାଉଛନ୍, ଡରେ ମରେ କରି ଖେଦବାର୍କେ ପଡ଼ୁଛେ, ଏକଲା ଆସବାର୍ ଯିବାର୍କେ ପଡ଼ୁଛେ, କି ଫେରବାର୍କେ କହିଲେ କିଛି ଗୁଟେ ତାପରେ କରବାର୍ ଲାଗୁଛି, କିଛି ନା କରବାର। କିନ୍ତୁ ଆମର ବରହା ଯେନ୍ତା ନା ଖାଇବା ଜମିକେ, ସେଥିରେ ତାର ତାର ବାଡ଼ି ଦଉନ୍ ନା, ତାର ଗୋଟେ ବ୍ୟବସ୍ଥା କର। ବର୍ତ୍ତମାନ ଆମେ ଅଛୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଗୋଟେ ଗାଁରେ। ଆପଣ ଭାବୁଥିବେ ରାତିରେ ଗାଁକେ ଯାଇକରି କାଣା ଏମାନେ କରୁଛନ୍, ଆପଣଙ୍କୁ ଗୋଟେ କଥା ସବୁବେଳେ ଜାଣିଛନ୍ ଯେ ଚାଷୀ ସବୁବେଳେ ଦୁଃଖା ଥିସି। ଆପଣ ସେ ଚକଡ଼ା କଥା କହୁନ୍, ମରୁଡ଼ି କଥା କହୁନ୍, ଇନ୍ସୁରାନ୍ସ କଥା କହୁନ୍, ବିକ୍ରିର କଥା କହୁନ୍, ଆଜି କିନ୍ତୁ ଆମେ ଯେନ୍ ଜାଗାରେ ଅଛୁ ଏଇଟା ହେଉଛି ମୁଲବାର ପଞ୍ଚାୟତର ଖଜୁରିଆ ଗାଁ। ଆଉ ଏଇ ଗାଁରେ ଲୋକେ ରାତି ଏନ୍ତା ବାଡ଼ି ଧରିକରି ବୁଲୁଛନ୍, ରାତି ଶୁଇବାର ଛାଡ଼ିକରି ବୁଲୁଛନ୍, କେଁ ଯେ କି ତାଙ୍କର ଧାନକେ ବରହା ଖାଇଦେଉଛି। ଯେତେବେଳେ ଧାନ ଇହାଦେ ପାଚବାର ସମୟ ହେଲାନ, ବିକ୍ରି ହେବା ଏଥର, ସେ ଜାଗାରେ ଖାଇଦେଉଛେ। ତ ଦେଖୁନ୍ ଏଟା ଗୋଟେ ଘର ଅଛେ, କେନ୍ତା ରହୁଛନ୍ ସେ ଆଜ୍ଞାମାନେ, ତ ତାଙ୍କୁ ପଚରାମା କାଁ କରି ସେ କେନ୍ତା ହିସାବରେ ରହୁଛନ୍, କେନ୍ ହିସାବରେ କ୍ଷତିପୂରଣ ମିଳୁଛେ। ଆଜ୍ଞା ଆପଣଙ୍କ ନାଁଟା କହିବେ, କେନ୍ ଗାଁ କହିବେ, ଆଉ ଯେନ୍ ଦୁଃଖଟା ଅଛେ ଆପଣ ଯେନ୍ ଇହାଦେ ଧରୁନ୍ ଶୀତ ମାସ ଷ୍ଟାର୍ଟ ହେଲାନ, ଆପଣ ଘରେ ଥିବା କଥା ଇହାଦେ ଏଇ ଜାଗାରେ ଅଛନ୍, ତ କାଣା ଫିଲ୍ କରୁଛନ୍ କେନ୍ତା କହିବେ? ଆଜ୍ଞା ଆମେ ଇନୁ ରାତି ବରହା ଯୋଗୁଛୁଁ, ଦିନବେଲିଆ କାମ କରୁଛୁଁ, ଆଉ ଫରେ ବେଲେ କ୍ଷତିପୂରଣ ଯେନ୍ଟା ଦେଉଛନ୍ ବହୁତ କମ୍, ଡିସିମିନ୍କ 200 ଟଙ୍କା, କେନ୍ଟା 200, 300, 400 ଲେଖା ପଡ଼ୁଛି, ଏକଡ଼େ ଖାଇଥିଲେ ବି 10 ଡିସିମିଲ୍ କରୁଛନ୍। ଆଉ ବହୁତ ପରିଶ୍ରମ, ବହୁତ ଦୁଃଖ ଆମେ ଅଛୁ, ଆର୍ ବରହାର ଲାଗି ଆମର ବହୁତ କ୍ଷତି ହେଉଛି, ସେଥିର୍ଲାଗି ଆମକୁ କିଛି ନାଇଁ ମିଲ୍ବାର, କିଛି ସୁବିଧା ନାଇଁ ହେବାର। ବରହା ରାତି ଆସୁଛନ୍ 10, 11, 12 ବଜେ ସକାଳୁ ପୁଆ ବୁଛନ୍, ରାତି କୁଦେ କୁଦେ ଖେଦୁଛୁଁ, ସାରା ରାତ ଉଷିନ୍ଦ୍ରା ହେବାକେ ପଡ଼ୁଛେ, ଶୁଇ ନା ପାର୍ବାର୍, ଆଉ ଦିନ ବେଲିଆ କାମ କର୍ବାକେ ପଡ଼ୁଛେ। ତ ଦେଖୁଥିଲେ ଆଜ୍ଞା ଜଣକ ଇନ ଅଛନ୍, ଆଉ ଯେନ୍ ରାତିରେ ଇ ଗୁଟେ ପରିବାର ନେସନ୍, ଇ ଜାଗାରେ ପାଖାପାଖି 50 ରୁ 60 ପରିବାର ଆସିକରି ସବୁ ତାଙ୍କର ଯେନ୍ ଚାଷ ଜମି ଅଛେ, ନିଜର ନିଜର ଚାଷ ଜମିରେ ସେମାନେ ରହିକରି ବରହା ଖେଦୁଛନ୍। ଆଉ ଆଉ କିଛି ଜଣ ଅଛନ୍ ଆମର ପାଖେ, ତାଙ୍କର ପ୍ରତିକ୍ରିୟା ବି ନେଇଯିମା ଆଜ୍ଞାମାନଙ୍କର, ଯେ ସେ କେନ୍ ହିସାବରେ ଏହା ଯେନ୍ ଦୁଃଖ, ଯେନ୍ ଧାନକେ ଏତ୍କି ଦୁଃଖ ତାମାନେ ବନେଇଛନ୍, ଇହାଦେ ଧାନ ପାଚବାର ପାଚିକରି ବାହାରବାର ସମୟ ହେଲାନ, ଆଉ ଏଇ ସମୟରେ ଧାନକେ ବରହା ଖାଇଦେଉଛି। ସେମାନେ ଘର ଦ୍ୱାର ଛାଡ଼ିକରି ଆସିକରି ରାତିରେ ଏନ ରହୁଛନ୍, ଉଷିନ୍ଦ୍ରା ରହୁଛନ୍, ସକାଳୁ ପୁଣି ଆସିକରି ଫେର୍ କ୍ଷେତେ କାମ କରୁଛନ୍। ଆଜ୍ଞା ଆପଣଙ୍କର ପରିଚୟଟା ଦେବେ, ଆଉ ଯେନ୍ ଦୁଃଖ, ଯେନ୍ ଚାଷୀକେ ସବୁବେଳେ ସବୁ ଜାଗାରେ ଚାଷୀ ଦୁଃଖ ହିଁ ପାଉଛି, ତ କାଁ କହିବେ ତାକେ ନେଇକରି? ଖଜୁରିଆ ଗ୍ରାମର ଗୋଟେ ଚାଷୀ, ଆଉ ଧାନ ତ ବହୁତ ନୋକସାନ ତ କରୁଛନ୍ ହେବାଟା, ଯେ ରାତି ଖେଦବାର୍କେ ପଡ଼ୁଛେ। ଆଜ୍ଞା ବାଘ ଭାଲୁ ବି ଆଉଛନ୍ ଯାଉଛନ୍, ଡରେ ମରେ କରି ଖେଦବାର୍କେ ପଡ଼ୁଛେ, ଏକଲା ଆସବାର୍ ଯିବାର୍କେ ପଡ଼ୁଛେ, କି ଫେରବାର୍କେ କହିଲେ କିଛି ଗୁଟେ ତାପରେ କରବାର୍ ଲାଗୁଛି, କିଛି ନା କରବାର୍ ବ୍ୟବସ୍ଥା, ଅସୁବିଧା ହେଉଛେ ବୋଲୁନ୍ ତ କେଦିନ କେତେ। ତ ଏଇ ଜାଗାରେ କିଏ ଯେନ୍ ଆମର କ୍ଷତି ହେଲା ବେଲେ କିଏ ଆସୁଛନ୍ ଦେଖିକେ ଜାଗାକେ? ଆଉ ଯେନ୍ ଯେନ୍ ଆଗ ବର୍ଷ ମାନେ ଯେନ୍ ବରହା ଯେନ୍ ଖାଇଦେଇଥିଲା, ତାର କ୍ଷତିପୂରଣ ଦେଇଥିଲେ, କେନ୍ ହିସାବରେ କ୍ଷତିପୂରଣ ଦେଇଥିଲେ, ସେଟା ଚାଷୀକେ ଠିକ୍ ହେଉଛି ନା ହେବାର? ଆଜ୍ଞା କାଣା ହେଇଛି କି ଆମର ଦୁଇ ଭାଗ କରିଛନ୍, ଭଟଲି ବାଲି ଗୁଟେ ଗୁଟେ ଷ୍ଟାଫ୍ ହେଉଛନ୍, ଇଟା ଆମର ଇ ସେଟ୍କେ ରୋଡ଼ନୁ ଦୁଇ ଭାଗ କରାହେଇଛେ, ଆଉ ଇଆଡ଼େ ଭଟଲି ଆଉ ସିଆଡ଼େ କମ୍ ଗାଁ ବାଲି, ବେଲେ ଆମେ ଯଦି କମ୍ ଗାଁ ବାଲି କହିଲେ ସେ ଭଟଲି ବାଲିକୁ କହ ବୋଲୁଛନ୍, ଭଟଲି ବାଲି କେନ୍ ଗୁଟେ ସେ ଲେଡ଼ିଜ୍ ଗୁଟେ ହେଉଛି, କେତେବେଲେ ଦେଖୁଛି କି ନା ଦେଖ୍ବାର, ଆମର ତ ଦୁଇ ତିନି ବର୍ଷ ହେଲାନ, ଏନ୍ତା ତ ସେଥିରେ କିଛି ନାଇଁ ଆମକୁ ମିଲ୍ବାର୍। ଆଗ ବର୍ଷ କେନ୍ତା ମିଳିଥିଲା? ନାଇଁ ବିଲକୁଲ ବିଲକୁଲ ଆମର କିଛି ନାଇଁ, ଆମେ ଲିଖେଇ ବି ନା ପାର୍ବାର୍ ସେ ବାବଦ ନେଇକି, ଭଟଲିର ସେ ଆମେ ତ ଠିକ୍ ଯୋଗାଯୋଗ ତାଙ୍କର ସାଙ୍ଗେ ତ ହେଇଦେଇ ନା ପାର୍ବାର୍, କାଁ ନେଇ ଲିଖେଇ ପାର୍ମୁ? ଅନୁରୋଧ କାଣା କର୍ମା ଆଉ ହେତିର୍ କହୁନ୍, ସରକାର ତ ଜାଣା ତାଙ୍କର ତ ଆମେ ଯେନ୍ ବିଚାର କରିବି ଆଉ। ବିଭିନ୍ନ ସମୟରେ ଦେଖୁନ୍ କେତେବେଳେ ଚାଷୀ ମରୁଡ଼ିର ଶିକାର ହେଉଛେ, ତା'ପରେ ଇଲେକ୍ଟ୍ରି ବିଲ୍ର କଥା କହୁନ୍, ପାଣିର କଥା କହୁନ୍, ମରୁଡ଼ିର କଥା, ଯେନ୍ ବରହା ହେଉଛେ, ସବୁ ଜିନିଷ୍କେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ୁଛେ ନିଶ୍ଚିତ ଭାବରେ। ତ ସରକାର ଉପରେ ଧ୍ୟାନ ଦେଇକରି କ୍ଷତିପୂରଣ ଭଲ୍ ସେ ଦେବାର କଥା, ଦେବାର କଥା ଭଲ କରି ଦେବାର କଥା, ଆଉ ଯେନ୍ଟା ୱାଜିବ ଦେବାର କଥା, 200 ଦେବା ଡିସିମିଲ୍ କହ ଯେ ଆମେ କାଣା କର୍ମୁ ହେତି କହୁନ୍, ଆମର ତ ଖର୍ଚ୍ଚା କେତେ କେତେ ହେଉଛେ, ଖର୍ଚ୍ଚା ଆମକୁ 200 ଟଙ୍କା ଦଉଛେ, ଏ ତାର ମାନେ ଡିସିମିଲ୍ ବରହା ଖାଇଲେ 200 ଟଙ୍କା ବୋଲି ଦଉଛେ, ହେତି କାଣା ହେବା? ଆଜ୍ଞା ନାଇଁ କିଛି ଏନ୍ତା ଆକଳନ କରି ନା ଦେବା ଆଉ। ଆଚ୍ଛା ଗୋଟେ ଚାଷ୍ଟେ ହେଲା ବେଲ୍କେ କିନି ଆମର ଏକଡ଼କେ ଯେନ୍ତା କଲେ 30 ରୁ 35 ବସ୍ତା ଦେଖି ଧାନ ହେଉଛି, ଆଉ ବରହା ଯେତେବେଳେ ପୁରା ମାଡ଼ି ମୁଡ଼ା ଦେବା ଏକଡ଼କେ କିନି ଆମକୁ ଡିସିମିଲ୍ ହିସାବରେ ଦେବା 100 ଡିସିମିଲ୍, 100 ଦୁଣେ 200 ଟଙ୍କା ଲେଖା ଦେବା, କେତେ ଟଙ୍କା ହେଉଛେ ଆପଣ ହିସାବ କିତାବ କରୁନ, ସେ ଧାନଟା ଅମଲ ହେଲା ବୋଲି କେତେ ଇଟା ହେବା, ଆଉ ଆମର ଖର୍ଚ୍ଚା ସେତିକି ମେକଅପ୍ ହେଇପାର୍ବା କେଁ, ଆର୍ ଖର୍ଚ୍ଚା ବି ମେକଅପ୍ ନେଇ ହେଇପାର୍ବା। ଦେଖୁଥିଲେ ଚାଷୀମାନେ ଇହାଦେ ବର୍ତ୍ତମାନ ବି
ତାମାନେ ଇ ଅଞ୍ଚଳରେ କି ପାଖାପାଖି କେତେଟା ଗାଁରେ ଏନ୍ତା ହେଉଛି ଆମେ ଆଉ ଜଣେ ଆଜ୍ଞା ଅଛନ୍ ପଚାରମା ଆଜ୍ଞା ଇ ଯେନ୍ ବରହାର ଆତଙ୍କଟା ଯେନ୍ ଚାଲିଛି ଆପଣଙ୍କର ଡେବ୍ରିଗଡ଼ ଭିତରେ ଇନ କିଛି ଦିନ ତଳେ ବାଘ ବୁଲୁଥିବାର ବି ଲୋକେ ଚର୍ଚ୍ଚା ବି କରିଦେଲେ ଧନ୍ୟ ଆମର ସେ ବାର ବଖରା ରାସ୍ତାରେ ତ ଆପଣ ଯେନ୍ ରାତି ଆସିକି ଯୋଗୁଛନ୍ କେତେ କେନ୍ କେନ୍ ଗାଁରେ ଏନ୍ତା ଅବସ୍ଥା ହେଇଛି ଆରୁ ଏଟା କାଣ କହିବେ ଦେଖୁନ୍ ଆଜ୍ଞା ଏଇଟା ଆମର ମୋର ନାଁ ଭାନୁ ପ୍ରଧାନ ଆଉ ଇ ଚାଷ ଜମିକେ ଲାଗିକିରି ତାର ମାନେ ଆମେ ହାରାହୁରି ଦେଢ଼ ମାସ ଯାଏ ଆମେ ଯୋଗିକି ରହୁଛୁ ଏନ ବରହା ଖାଦବାର୍ ଲାଗି ଆମେ ଯୋଗିକିରି ରହୁଛୁ ସେ ସମୟ ଯଦି ହାତୀ ପଲେଇ ଆସିଲା ବେଲେ ଆମେ ମରବାରଟା ସୁନିଶ୍ଚିତ ମୋର ହିସାବ କ୍ଷତିପୂରଣ ଯେନ୍ ଦେଉଛନ୍ ଆମର ପଟାରେ ଧରିଦନ୍ ଜଣଙ୍କ ନାଁ ପଟା ଅଛେ ତାର ନାତି ସୁତି ମାନେ ସେମାନେ ତାଙ୍କର ସେଟା ନୁହେଁ କରନ୍ତି ତା ଇଏଟା ବେଲେ ସେଥିର୍ଲାଗି କହୁଛନ୍ ସେମାନେ ଆରେ ନ ଗୋଟେ ତମେ ତମର ନାଁରେ ଯେନ୍ତା ଆସ୍ବା ସେଟା ଗୋଟେ ଲିଖିକିରି ଆନ ଜଣଙ୍କର ଯଦି 10-20 ଡିସିମିଲ୍ କ୍ଷତି ହେଇଛେ ଆରେକି ଯିବା ଏନ୍ତା କରିକି ଏନ୍ତା କରି 2-3 ଦିନ ପଲେଇଗଲା ତାମାନେ ହେଥିର୍ ଲାଗି ବୋଲିକି ବହୁତ ହଇରାଣ ହେବାର ପଡ଼ୁଛେ ମୋର କହିବାର ହିସାବେ କିନ୍ତୁ ଆମର ବରହା ଯେନ୍ତା ନେ ଖାଇବା ଜମିକେ ସେଥିରେ ତାମାନେ ତାର ବାଡ଼ି ଦଉନ୍ ନା ତାର ଗୋଟେ ବ୍ୟବସ୍ଥା କରୁନ୍ ଇ ବେଶୀ ନେଇକିରି କ୍ଷତିପୂରଣକେ ଆମେ ନେ ଚାହେବା ଧରନ୍ତୁ କେନାଲ ତଳେ ସେମାନେ ଫାଇଦା ଦି ପଡ଼ିଛନ୍ ଇଲେକ୍ଟ୍ରି ବିଲ୍ 6,000 ଟଙ୍କା ଦେବାର ପଡ଼ୁଛେ କିନ୍ତୁ ହେତ୍କି ଧାନ ନାଇଁ ପାର ଆମର ଇନୁ ତାରମାନେ ପୋକ ରୋଗ ଥି ସବୁ ନୋକସାନ ହେଇଯାଉଛେ ଧାନ ତାରମାନେ କେନାଲ ତଲେ ଆରାମସେ ସେମାନେ କେତେ କେତେ କହିଲେ ସେ କାଲି 305 ଟଙ୍କା ଦଉଛନ୍ ଇନୁ 6,000 ଟଙ୍କା ନଉଛନ୍ ଲାଇନ୍ ବି ବେଲେ ହେତିଲି 5-5 ଟଙ୍କାର ଫାଇଦା ନାଇଁ ମିଳିବା ଆଉ ଯଦି ନାଇଁ କଲେ ବି ନାଇଁ ଚଲେ ଆମର ତାରମାନେ ଭୋକା ମରମୁ ତାରମାନେ ଧାନକେ ବଞ୍ଚେଇକିରି ତ ଆମେ 1.5 ମାସ ଯାଇକି ଯୋଗବାରେ ପଡ଼ୁଛେ ତାରମାନେ ଖରା କେଡ଼େ ବି ବନପୋଡ଼ ଆସିକିରି ଖାଇ ଦେଉଛନ୍ ସେଟାକେ ସେଥିରେ ବି କ୍ଷତିପୂରଣ ସେ ଠିକ୍ ହିସାବରେ ନାଇଁ ଦେବାର 20,000 ଟଙ୍କା କାଣ ଆଜ୍ଞା ଗୋଟେ ଏକର ଜମି ନୋକସାନ ହେଉଛି ଯେ ତାର ମାନେ ଚାଷୀ ବିଲକୁଲ ନ ପୋଷାବାର ତାରମାନେ ତାର ଜାଲି ଏଟା କେତେ କଥା ବନ ବିଭାଗ ଦେବାର କଥା ବନ ବିଭାଗ ବୋଲି ଦେବାର କଥା ୱାର୍ଲି ତାର ମାନେ ଆପଣ କେବେ ଦାବି କରିଥିଲେ କି ବାବଦ ହଁ ଲେଖାପଢ଼ା ହେଇକିରି ଡେଫୁ ଦିଆହେଇଛେ ଏସିଆ ବି ଦିଆହେଇଛେ ସମସ୍ତଙ୍କୁ ଦିଆହେଇଛେ ତାର ମାନେ ଏ ବାବଦରେ ଆମେ ପ୍ରତିକାର କରାଯାଉ କିନ୍ତୁ ତମର ବରାଟା ଆମର ଧାନକେ ନା ଆସୁ ବୋଲିକିରି ଲିଖି ପଢ଼ିକିରି ଦିଆହେଇଛେ 2 ଥର ଦିଆ ହେଲାନ ତାର ମାନେ ସେଥିରେ କିଛି ଆମର ଡେଫୁ ବି ହେଇଥିଲେ 6 ମାସ ତଲେ ସେ ବି କହିଥିଲେ ଯେ କେତେ ତାରିଖରେ କହିଥିଲେ 6 ମାସ ଭିତରେ ଆମେ ତାର ଜାଲି ରେଡ଼ି କରିଦେବୁ ବୋଲିକିରି କହିଥିଲେ ଡିଏଫ୍କୁ ନିଜେ ସେ ମ୍ୟାଡ଼ାମ୍ କାଣ ଜାଣି ତାଙ୍କର ନା ହଁ ସେ ମ୍ୟାଡ଼ାମ୍ କହିଥିଲେ ଆଉ ସେଟା ଆମେ ଆମେ ହେଲୁଆ ହେଲୁ ତାର ମାନେ ଜାଣିଛନ୍ତି କିନ୍ତୁ ସେ ତାର ଜାଲି ଡୁଡ଼ା ବି ନ କରିବା କିଛି ନ ତାର ପ୍ରତିକାର ନ କରିବା ଏନ ହାରାହୁରି 15ଟା CRPF କି କାଣ ଯୋଗେଇଛନ୍ ସେମାନେ କିଛି ହେଲେ ତାର ପ୍ରତିକାର କରିବା ଧାନକେ ଖାଇବାର କଥା ବରାବରି ହେଲେ ସେମାନେ ବି କିଛି ନ କରିବା ୱାଚର ମାନେ ବି କିଛି ତାର ବ୍ୟବସ୍ଥା ନ କରିବା ହେନ୍ତି ଧାନ ସବୁ ଯାଇ ଖାଇ ଦେଉଛନ୍ ତାର ମାନେ ନିଶ୍ଚିତ ଭାବରେ ଦେଖୁଥିଲେ ଚାଷୀର ଯେନ୍ ଇ ଯେନ୍ ବରହାର ସମସ୍ୟା ଆମେ ଆଜି ଆସିଥିଲୁ ଖଜୁରିଆ ଗାଁକେ ଓଇନ ସେ ଚାଷୀ ବରହାର ସମସ୍ୟାକେ ନେଇଥିଲା ଆମର ପାଖେ ଖବର ଆସିଥିଲା ଚାଷୀମାନେ ନିଜେ ଫୋନ୍ କରିଥିଲେ ଆଜ୍ଞା ମାନେ ଆଉ ଆମେ ଆସିକରି ଦେଖିଲୁ ଯେନ୍ କ୍ଷୟକ୍ଷତି ହେଇଛି ଏଥିରେ ଆକଳନ କରିକି ଯେତେ କ୍ଷତିପୂରଣ ଦେବାର କଥା ଆ ଓହୋ ଯା ଓହୋ ଦି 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 ଦି